ଡିଆର୍ଡିଓ ହନି ଟ୍ରାପ୍ ମାମଲାରେ ସାମ୍ନାକୁ ଆସିଲା ନୂଆ ତଥ୍ୟ। ରହସ୍ୟମୟୀ ମହିଳା ରାଜସ୍ଥାନ ମିଲିଟାରୀ ଇଞ୍ଜିନିୟରିଂ ସର୍ଭିସର ଜଣେ କର୍ମଚାରୀଙ୍କୁ ବି ଟ୍ରାପ୍ରେ ଫସାଇଥିଲେ। ସେପଟେ ଦୁବାଇର ଲୁଲୁ ଇଣ୍ଟରନ୍ୟାସନାଲ ଏକ୍ସଚେଞ୍ଜରୁ ଆସିଥିଲା 24,000 ଟଙ୍କା। ନଭେମ୍ବର 1ରୁ ପ୍ରଥମ ବର୍ଷ ୟୁଜି ଶ୍ରେଣୀଗୃହ ପାଠପଢ଼ା। ନଭେମ୍ବର 15ରୁ ଆରମ୍ଭ ହେବ ପ୍ରଥମ ବର୍ଷ ପିଜି ପାଠପଢ଼ା। ଶ୍ରେଣୀଗୃହରେ ପଢ଼ିବେ ନୂଆକରି ନାମ ଲେଖାଇଥିବା ଛାତ୍ରଛାତ୍ରୀ। ବିଶ୍ୱବିଦ୍ୟାଳୟ ଓ କଲେଜମାନଙ୍କୁ ଉଚ୍ଚଶିକ୍ଷା ସଚିବଙ୍କ ଚିଠି। ପାରାଦ୍ୱୀପ ଲ ଥାନା ଆଗରେ ଭିନ୍ନକ୍ଷମ ଯୁବକଙ୍କ ଆତ୍ମହତ୍ୟା ଉଦ୍ୟମ। ପାଇଖାନା ନିର୍ମାଣକୁ କେନ୍ଦ୍ର କରି ମାଡ଼ ମାରିଥିଲେ କିଛି ଲୋକେ। ପୋଲିସ ଅଭିଯୁକ୍ତଙ୍କୁ ଗିରଫ ନ କରିବାରୁ ନେଲେ ଚରମ ପଦକ୍ଷେପ। ପୁଣି ବିବାଦରେ ବଲାଙ୍ଗୀର ଜିଲ୍ଲା ଲୋଇସିଆ ସ୍ଥିତ ଯୁବୋଦୟ କଲେଜରେ ଛାତ୍ରୀଙ୍କ ସନ୍ଦେହଜନକ ମୃତ୍ୟୁ। ହଷ୍ଟେଲରୁ ଝୁଲନ୍ତା ଅବସ୍ଥାରେ ମୃତଦେହ ଉଦ୍ଧାର। ହତ୍ୟା ଅଭିଯୋଗ ଆଣିଲେ ପରିବାର ଲୋକ। ମମିତା ମେହର ହତ୍ୟା ମାମଲା ସିବିଆଇ ତଦନ୍ତ ସହ ଜୋର ଧରୁଛି କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ରଙ୍କ ବହିଷ୍କାର ଦାବି। ଓଡ଼ିଶାର ବିଭିନ୍ନ ସ୍ଥାନରେ ଏସ୍ପିଙ୍କ କାର୍ଯ୍ୟାଳୟ ଆଗରେ ବିଜେପି ଯୁବ ମୋର୍ଚ୍ଚାର ବିକ୍ଷୋଭ। ଏବଂ 9 ମାସରୁ 4 ବର୍ଷର ଶିଶୁଙ୍କୁ ବାଇକ୍ରେ ନେଇଥିଲେ ସାବଧାନ। ନୂଆ ନିୟମ ଅନୁସାରେ 40 ସ୍ପିଡ୍ରୁ ଅଧିକ ବଢ଼ିବନି ଗାଡ଼ିର ସ୍ପିଡ୍। ହେଲମେଟ୍ ସହ ହନ୍ସ ବସ୍ତ୍ର ବାଧ୍ୟତାମୂଳକ।